ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ବିଷୟରେ ଆଉ ତାଙ୍କ ରଚନା ବିଷୟରେ। ବିଭିନ୍ନ କବିଙ୍କର ରଚନାବଳୀ ମନେ ରଖିଲା ବେଳେ ଆମମାନଙ୍କ ଭିତରେ ଆସୁଥିବା କନଫ୍ୟୁଜନକୁ ଆଜି ଆମେ ଗୋଟେ ଷ୍ଟୋରି ଫର୍ମରେ ମନେ ରଖି ଦୂର କରିବା। ସେ ଷ୍ଟୋରିଟିକୁ ଦେଖନ୍ତୁ। ଲୋକମାନେ ରାମାୟଣ ଓ ମହାଭାରତକୁ ନ ବୁଝିପାରିବାରୁ ଫକୀରମୋହନ ସେମାନଙ୍କ ବୋଧ ପାଇଁ ତାକୁ ଅନୁବାଦ କଲେ, ଯାହା ଭାରତବର୍ଷ ଇତିହାସରେ ସ୍ମରଣୀୟ ହୋଇ ରହିଲା, ଯାହା ସମ୍ବାଦ ବାହିକାରେ ମଧ୍ୟ ପ୍ରକାଶିତ ହୋଇଥିଲା। ତାହାପରେ ଫକୀରମୋହନ ବୌଦ୍ଧାବତାର ଧରି ଉତ୍କଳ ଭ୍ରମଣ କରିବା ଅବସରରେ ମାମୁଁଙ୍କୁ ଭେଟି ଭୁଲର ପ୍ରାୟଶ୍ଚିତ କରି ତାଙ୍କ ପାଦ ଧୂଳି ଆଣି ଧୂଳିଆ ବାବା ପରି ବୋଳି ହେଲେ। କିଛି ଦିନ ପରେ କବି ରାଣ୍ଡିପୁଅ ଅନନ୍ତା ପରି ବୁଲୁଥିବା ତାଙ୍କ ଡାକମୁନ୍ସି ପୁଅ ପାଇଁ ପାଠୋଇ ବୋହୂ ସହ ସୁନା ବୋହୂ ଆଣି ପୁଅ ପାଇଁ ପେଟେଣ୍ଟ ମେଡ଼ିସିନ ଯୋଗାଇଦେଲେ, ଯାହା ଦେଖି ଗାଁ ଲୋକେ ବଗୁଲା ବଗୁଲି ପରି ଗାରୁଡ଼ି ମନ୍ତ୍ର ଗାଇଲେ। କିନ୍ତୁ କବି ଏହା ଦେଖି ମୌନାମୁନି ରହିଲେ। କବି ଅଜାନାତି କଥା ମନେ ପକାଇ ସଭ୍ୟ ଜମିଦାର କାଳିକା ପ୍ରସାଦ ଗୋରାଫ ଓ କମଳା ପ୍ରସାଦ ଗୋରାଫ ପରି ହେବା ପାଇଁ ନୀରବ ରହିଲେ। ଯେଉଁ ସବୁ ଅଣ୍ଡରଲାଇନ୍ ରହିଛି, ସେଗୁଡ଼ା ସବୁ ତାଙ୍କର ରଚନା। ରାମାୟଣ, ମହାଭାରତ ରହିଲା, ବୋଧ, ଭାରତବର୍ଷ ଇତିହାସ, ସମ୍ବାଦ ବାହିକା, ବୌଦ୍ଧାବତାର, ଉତ୍କଳ ଭ୍ରମଣ, ଅବସରବାସ, ମାମୁଁ, ପ୍ରାୟଶ୍ଚିତ, ପାଦଧୂଳି ଯେଉଁ ଅଛି, ସେଇଟା ତାଙ୍କର ରଚନା ହେଉଛି କାବ୍ୟଧୂଳି। ପାଦଧୂଳିକୁ ଲିଙ୍କ କରିକି ଆମେ ମନେ ରଖିବା କାବ୍ୟଧୂଳି। ଧୂଳିଆ ବାବା, ରାଣ୍ଡିପୁଅ ଅନନ୍ତା, ଡାକ ମୁନ୍ସି, ପାଠୋଇ ବୋହୂ, ସୁନା ବୋହୂ, ପେଟେଣ୍ଟ ମେଡ଼ିସିନ, ବଗୁଲା ବଗୁଲି, ଗାରୁଡ଼ି ମନ୍ତ୍ର, ମୌନା ମୌନି, ଅଜାନାତି କଥା, ସଭ୍ୟ ଜମିଦାର, କାଳିକା ପ୍ରସାଦ ଗୋରାଫ, କମଳା ପ୍ରସାଦ ଗୋରାଫ ଆଦି ତାଙ୍କର ଅମୂଲ୍ୟ ରଚନା।